କେମିତି କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ ଲୋକମାନେ ପ୍ରଶଂସା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ସବୁ ବ୍ୟବସ୍ଥା? ନାଇଁ ନାଇଁ, ବ୍ୟବସ୍ଥା ବହୁତ ଭଲ ହେଇଛି। ସେମାନେ ମାନେ ଆମର ଯାହା ବି ହଉ, ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଯେଉଁ ଅଶ୍ୱନୀ ବୈଷ୍ଣବ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ମାନେ ଆଗରୁ ଇଏ ହବା କଥା ଭଲ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଆଜି ଆଜି ଏଇ ଯେଉଁ ଇଏରେ ପ୍ରାୟମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଲୋକ ତ ମାନେ ମୁଁ ଜାଣିନଥିଲି, ଆମେ ତ ମାନେ କହିଥିଲୁ ଜଷ୍ଟ ବୋଧେ 600-700 ଓଡ଼ିଆ ଲୋକ ବି ମାନେ ନନ୍ ଓଡ଼ିଆ ସେଥିରେ ଓଡ଼ିଆ ଲୋକ ସମସ୍ତେ ସହଯୋଗ। କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଯାତ୍ରା କରୁନାହାନ୍ତି କିନ୍ତୁ କ'ଣ ହେଉଛି ଜିନିଷ ଦେଖିବା ପାଇଁ ପଳାଇ। ବିଲକୁଲ ସେଇ ସେଇ ମାନେ ନନ୍ ଓଡ଼ିଆ ହଉ ଓଡ଼ିଆ ହଉ, ସେମାନେ କେମିତି କ'ଣ ମାନେ ହେଉଛି ସେଇଟା କ'ଣ ହେଉଛି ମାନେ ଯାହା ବି ହଉ, ମାନେ ସମସ୍ତେ କହୁଛନ୍ତି ଯେ ଜଗନ୍ନାଥ ଧାମ ଯିବୁ, ମାନେ ଜଗନ୍ନାଥ ଧାମ ଯାଉଛନ୍ତି, ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଜଗନ୍ନାଥଙ୍କ ପାଖକୁ ଯାଉଛୁ। କାଫି ଆପଣ ଲୋକ ଦେଖିପାରୁଥିବେ, ମୁଁ ଆଗକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବି ନିବେଦିତା, କାହିଁକି ନା ଆଗରେ ହିଁ ଫ୍ଲାଗସିପ୍ ହବ, ଇଞ୍ଜିନ୍ ଆଗରେ ରହିଛି, ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଗକୁ ଯାଉଛନ୍ତି, ଭିତରେ ଯେହେତୁ ଅନେକ ଲୋକମାନେ ରହିଛନ୍ତି ବିଭିନ୍ନ ରାଜ୍ୟର, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କ'ଣ ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ଠିକ୍ ଭାବରେ ଆସିଛନ୍ତି କି ନାହିଁ, କେମିତି ଆସିଲେ ଅନେକ କଥା ପଚାରି ବୁଝୁଛନ୍ତି, ସେମାନଙ୍କ କ'ଣ ଚାହୁଁଛନ୍ତି ଆଉ କ'ଣ କରାଯାଇପାରେ ଏମିତି ସେମାନଙ୍କର ସଜେସନ୍ ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ ପ୍ରତିଟି ଜାଗାରେ କେଉଁଠି ନା କେଉଁଠି ଯେଉଁ ରହିଛି ଭାରତର ବିଭିନ୍ନ ଜାଗାର ଚିତ୍ରକୁ ରଖାଯାଇଛି, କେଉଁଠି ଦିଲ୍ଲୀର ଚିତ୍ର ରଖାଯାଇଛି, କେଉଁଠି ଓଡ଼ିଶାର ଚିତ୍ର ରଖାଯାଇଛି, କେଉଁଠି କାଶୀ ବିଶ୍ୱନାଥର ଚିତ୍ର ରଖାଯାଇଛି, ବିଭିନ୍ନ ରାଜ୍ୟ କେବଳ ଓଡ଼ିଶା ନୁହେଁ ବିଭିନ୍ନ ରାଜ୍ୟର କଥା ଗାଥାକୁ ଏଠି ଉଲ୍ଲେଖ କରାଯାଇଛି। ଆପଣ ଦେଖିପାରୁଥିବେ କମଳାକାନ୍ତ ନିବେଦିତା, ଇ ହେଉଛି ସେଇ ଷ୍ଟେଜ୍ ଯେଉଁ ଷ୍ଟେଜ୍କୁ ଆସିବେ କିଛି ସମୟ ମଧ୍ୟରେ ଏବଂ କିଛି କଥା ମଧ୍ୟ ଦୁଇପଦ କଥା ମଧ୍ୟ ସେମାନେ ରଖିପାରନ୍ତି, ବ୍ୟବସ୍ଥା କରାଯାଇଛି ଏଇଠି ଏବଂ ସମସ୍ତଙ୍କର ସେଇ ମୁମେଣ୍ଟକୁ ଅପେକ୍ଷା ରହିଛି କେତେବେଳେ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିବ, ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କାହିଁକିନା ମୁଁ ଯେମିତି କହୁଥିଲି ଯେହେତୁ ଟ୍ରାଫିକ୍ ଥିଲା କିଛି ଲୋକ ଆସିବାରେ ହୁଏତ ବିଳମ୍ବ ହୋଇଥିବ, ସେଥିପାଇଁ ହୁଏତ ଟ୍ରେନ୍ ଛାଡ଼ିବାରେ ଟିକେ ବିଳମ୍ବ ହେଇପାରେ। ଟ୍ରେନ୍ ଛାଡ଼ିବାରେ ସାମାନ୍ୟ ବିଳମ୍ବ ହୋଇପାରେ, ଯାହା ଆମ ପ୍ରତିନିଧି ଗଗନ କହୁଥିଲେ, ଯେହେତୁ ଆସନ୍ତାକାଲି ରିପବ୍ଲିକ୍ ଡେ ରହିଛି, ଦିଲ୍ଲୀ ପାଇଁ ଦିଲ୍ଲୀରେ ବ୍ୟାପକ ଆୟୋଜନ କରାଯାଇଛି, ଟ୍ରାଫିକ୍ ଟିକେ ଜାମ୍ ଯେହେତୁ ରହୁଛି, ତେଣୁ କେଉଁଠି ନା କେଉଁଠି ଯେଉଁ ଯାତ୍ରୀମାନେ ବୁକିଂ କରିଛନ୍ତି ସେମାନେ ଆସିବାରେ ହୁଏତ ସାମାନ୍ୟ ବିଳମ୍ବ ହେଉଛି, ଯେଉଁଥିପାଇଁ ହୁଏତ ଅପେକ୍ଷା କରାଯାଇଛି। ଅନ୍ୟପଟେ ତିନି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଟ୍ରେନ୍ ଭିତରେ ଯାଇ ଯାତ୍ରୀଙ୍କର ସୁବିଧା ଅସୁବିଧା ବିଷୟରେ ବୁଝୁଛନ୍ତି, ଆଉ କିଛି ସମୟ ପରେ ପତାକା ଦେଖାଇ ଟ୍ରେନ୍ ଯାତ୍ରା ମଧ୍ୟ ଭରିବ ଏବଂ ଯାତ୍ରା ଆରମ୍ଭ ହେବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯାତ୍ରା କେ ପାଞ୍ଚମେ ଦିନ ଦର୍ଶନାର୍ଥୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉଦୟଗିରି କି ଗୁଫାଓଁ କେ ଦର୍ଶନ ଲାଭ କା ଆନନ୍ଦ ଲେ ସକେଙ୍ଗେ। ଛଠେ ଦିନ କି ଯାତ୍ରା କୋଣାର୍କ କେ ସୂର୍ଯ୍ୟ ମନ୍ଦିର କେ ସାଥ ଆରମ୍ଭ ହୋଗୀ और उसके बाद ट्रेन गया के लिए प्रस्थान करेगी। गया के तीर्थ स्थलों के दर्शन के उपरांत यह ट्रेन दिल्ली के लिए वापस प्रस्थान करेगी। इस वातानुकूलित यात्रा का पैकेज शुल्क मात्र 17,655 रुपए प्रति व्यक्ति से शुरू होगा। इस शुल्क में टिकट के अलावा भोजन, बसों द्वारा भ्रमण, होटल और ट्रेवल इंश्योरेंस जैसी सुविधाएं शामिल हैं। आज ही टिकट बुक करें www.irctctourism.com/bharatgaurav पर। आर यू एक्साइटेड टू एक्सप्लोर द नॉर्थ ईस्टर्न स्टेट्स ऑफ इंडिया? इफ येस, आईआरसीटीसी हैज एन एक्साइटिंग ट्रेन टूर लाइंड अप फॉर यू। Be ready to travel on Bharat Gaurav AC Deluxe Tourist Train on a wonderful tour, Northeast Discovery, beyond Guwahati.